ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ପ୍ରତ୍ୟକ୍ଷ ପ୍ରଣାଳୀ ଦ୍ୱାରା ଭାଗବିଭକ୍ତ ତଥ୍ୟାବଳୀର ମାଧ୍ୟମାନ ବାହାର କରିବା ଶିଖିଥିଲେ ଆଜି ଏହି ଭିଡ଼ିଓରେ ଆମେ ଭାଗ ବିଭକ୍ତ ତଥ୍ୟାବଳୀର ମାଧ୍ୟମାନ କଳ୍ପିତ ମାଧ୍ୟମାନ ପ୍ରଣାଳୀ ବା ମିନ୍ ଅଫ୍ ଗ୍ରୁପ୍ଡ ଡାଟା ବାଇ ଆସିମ୍ ମିନ୍ ମେଥଡ଼ ଦ୍ଵାରା ବାହାର କରିବା ଶିଖିବା ଆମେ ଜାଣୁ ଯେ ତଥ୍ୟାବଳୀ ଅଧିକ ହେବା ଯୋଗୁଁ ଆମେ ଭାଗବିଭକ୍ତ ହୋଇନଥିବା ତଥ୍ୟାବଳୀକୁ ଗୋଷ୍ଠୀରେ ଭାଗ ବିଭକ୍ତ କରି ଏହାକୁ ଆହୁରି ସ୍ଥାନ କରିଦେଉ ଏବଂ ସମ୍ଭାଗ ତିଆରି କରି ପ୍ରତ୍ୟକ୍ଷ ପ୍ରଣାଳୀର ମାଧ୍ୟମାନ ବାହାର କରିଥାଉ କିନ୍ତୁ ବେଳେବେଳେ ଏକ୍ସ ଆଇ ଏବଂ ଏଫ୍ଆଇର ମୂଲ୍ୟ ଏତେ ବଡ଼ ହୋଇଯାଏ ଯେ ଏଗୁଡ଼ିକର ଗୁଣନଫଳ ବାହାର କରିବା କଷ୍ଟକର ହୋଇଥାଏ ଓ ଏହା ସହିତ ଏଥିରେ ଅଧିକ ସମୟ ମଧ୍ୟ ଲାଗିଥାଏ ତେବେ କ'ଣ ତୁମେ ଏହି ଏଫ୍ଆଇ ଏକ୍ସ ଆଇର ଗୁଣନଫଳ ପ୍ରକ୍ରିୟାକୁ ଆହୁରି ସହଜ କରିପାରିବ ଚାଲ ଏହାକୁ ଉଦାହରଣ ସାହାଯ୍ୟରେ ବୁଝିବାକୁ ଚେଷ୍ଟା କରିବା ଗୋଟିଏ ଗଛର ଷାଠିଏଟି ଶାଖାର ଦୈର୍ଘ୍ୟ ସେଣ୍ଟିମିଟରରେ ମପାଯାଇଛି ଆଉ ଗଛରୁ ମିଳିଥିବା ତଥ୍ୟକୁ ନିମ୍ନ ସାରଣୀରେ ଦର୍ଶାଯାଇଛି ତେବେ ଗଛର ଶାଖାଗୁଡ଼ିକର ଦୈର୍ଘ୍ୟର ମାଧ୍ୟମାନ କେତେ ହେବ ଚାଲ ଦେଖିବା ଦିଆଯାଇଥିବା ସାରଣୀରୁ ଆମେ କହିପାରିବା ଯେ ପ୍ରତ୍ୟେକ ସମ୍ଭାଗ ପାଇଁ ସର୍ବପ୍ରଥମେ ଆମେ ସମ୍ଭାଗ ବିସ୍ତାର ଅର୍ଥାତ୍ ମଧ୍ୟବିନ୍ଦୁ ଏକ୍ସ ଆଇ ବାହାର କରିବା ଯେଉଁଥିପାଇଁ ଆମେ ସମ୍ଭାଗ ବିସ୍ତାର ସୂତ୍ରର ପ୍ରୟୋଗ କରିବା ଯେଉଁଠି ସମ୍ଭାଗର ମାପ ଚାଳିଶ ଅଟେ ଏଠାରେ ଶାଖାଗୁଡ଼ିକର ସଂଖ୍ୟା ପ୍ରତ୍ୟେକ ସମ୍ଭାଗର ବାରମ୍ବାର ତା ଅର୍ଥାତ୍ ଏଫ୍ଆଇକୁ ଦର୍ଶାଏ ଯେହେତୁ ଆମକୁ ଶାଖାଗୁଡ଼ିକର ଦୈର୍ଘ୍ୟର ମାଧ୍ୟମାନ ବାହାର କରିବାର ଅଛି ଯାହା ଆମେ ଏଫ୍ଆଇ ଏକ୍ସ ଆଇର ଗୁଣନ ଫଳ ଗୁଡ଼ିକର ସମଷ୍ଟିକୁ ଏଫ୍ଆଇର ସମଷ୍ଟି ଦ୍ଵାରା ଭାଗ କରି ବାହାର କରିପାରିବା କିନ୍ତୁ ଏଥିରେ ବହୁତ ଅଧିକ ସମୟ ଲାଗିବ ତେବେ ଏହାକୁ ସହଜ କରିବା ପାଇଁ ତୁମେ କ'ଣ ବିଚାର କରୁଛ ଚାଲ ଦେଖିବା ଏଠାରେ ଆମେ ଏଫ୍ଆଇ ସହିତ କିଛି କରିପାରିବା ନାହିଁ କିନ୍ତୁ ପ୍ରତ୍ୟେକ ଏକ୍ସ ଆଇକୁ ଗୋଟିଏ ଛୋଟ ସଂଖ୍ୟାରେ ବଦଳାଇ ପାରିବା ଯାହାଫଳରେ ଆମ ଗଣନା ବା କାଲକୁଲେସନ୍ ସହଜ ହୋଇଯିବ ତେଣୁ ଆମକୁ ମିଳିଥିବା ଏକ୍ସ ଆଇ ମଧ୍ୟରୁ ଯେକୌଣସି ଏକ୍ସ ଆଇକୁ କଳ୍ପିତ ମାଧ୍ୟମାନ ବା ଆସିମ୍ ଡୋମିନ୍ ରୂପେ ଚୟନ କରିବା ଯାହାକୁ ଆମେ ଏ ରୂପେ ବ୍ୟକ୍ତ କରିଥାଉ କିନ୍ତୁ ଆମର ଗଣନାକୁ ଆହୁରି ଅଧିକ ସହଜ କରିବା ପାଇଁ ଆମେ ଏପରି ଏକ କଳ୍ପିତ ମାଧ୍ୟମାନ ଅର୍ଥାତ୍ ଏ ଏକ୍ସ ଆଇରୁ ନେଇପାରିବା ଯାହା এক্স ৱান কেতিয়া আমাৰ গণনা কু আম কৰিব আমি এপৰিমান অৰ্থাৎ এ এক পাৰিব যা এন এক অৰ্থাৎ এঠাই আমি চাৰণীৰুয়ন কৰি পাৰিবা যোন আমি এত আই মধ্য থকা অন্তৰ ডি আই কু নিৰ্ণয় কৰোঁ অৰ্থাৎ এক ଏର ବିଚ୍ୟୁତି ବା ଡେଭିଏସନ୍ ନିର୍ଣ୍ଣୟ କରିଥାଉ ଯେଉଁଠାରେ ଆମେ ପ୍ରତ୍ୟେକ ଡିଆଇକୁ ଏହାର ସମ୍ପୃକ୍ତ ବାରମ୍ବାରତା ଏଫ୍ଆଇ ସହିତ ଗୁଣନ କରୁ ଯାହାଫଳରେ ଏଫ୍ଆଇ ଡିଆଇର ଗୁଣନ ଫଳ ମିଳିଥାଏ ଯାହାର ଗୁଣନ ଫଳ ଗୁଡ଼ିକର ସମଷ୍ଟିକୁ ନିମ୍ନୋକ୍ତ ଶାରଣୀରେ ଦର୍ଶକ ତେବେ କଣ ବର୍ତ୍ତମାନ ଆମେ ବିଚ୍ୟୁତି ଗୁଡ଼ିକର ମାଧ୍ୟମାନ ବାହାର କରିପାରିବା ବିଲକୁଲ ଠିକ ବିଚ୍ୟୁତିର ମାଧ୍ୟମାନ ବାହାର କରିବା ପାଇଁ ଏଫ୍ଆଇ ଡିଆଇର ଗୁଣନ ଫଳ ଗୁଡ଼ିକର ସମଷ୍ଟିରେ ସମ୍ପୃକ୍ତ ବାରମ୍ବାର ତା ଏଫ୍ଆଇ ଗୁଡ଼ିକର ସମଷ୍ଟିକୁ ବିଭକ୍ତ କରିବା କିନ୍ତୁ ତୁମର ମନେ ଥିବ ଯେ ଆମେ ଡି ଆଇ ବାହାର କରିବାକୁ ପ୍ରତ୍ୟେକ ଏକ୍ସ ଆଇରୁ ଏ କୁ ବିୟୋଗ କରିଥିଲେ ତେଣୁ ମାଧ୍ୟମାନ ବାହାର କରିବା ସମୟରେ ଆମେ ଡି ବାରରେ ଏ କୁ ଯୋଗ କରିବାକୁ ହେବ ଯାହାକୁ ନିମ୍ନୋକ୍ତ ପ୍ରକାର ସ୍ପଷ୍ଟ କରାଯାଏ ଯେଉଁଥିରୁ ଶାଖା ଗୁଡ଼ିକର ଦୈର୍ଘ୍ୟର ମାଧ୍ୟମାନ ପ୍ରାୟତଃ ଦୁଇଶହ ଦୁଇ ଦଶମିକ ଛଅ ଛଅ ସେଣ୍ଟିମିଟର ପ୍ରାପ୍ତ ହୋଇଥାଏ ତେବେ ଆଶା କରୁଛୁ ଯେ ମାଧ୍ୟମାନ ବାହାର କରିବାର ଏହି ପ୍ରଣାଳୀ ତୁମକୁ ବୁଝା ପଡ଼ିଯାଇଥିବ ମାଧ୍ୟମାନ ବାହାର କରିବାର ଏହି ପ୍ରଣାଳୀକୁ କଳ୍ପିତ ମାଧ୍ୟମାନ ପ୍ରଣାଳୀ କୁହାଯାଏ ଆଜି ଏହି ଭିଡିଓରେ আমি ভাগ বিভক্ত তথ্যাৱলীৰ মাধ্যমান কল্পিত মাধ্যমান প্ৰণালী চাহায্যৰে বাহাৰ কৰিব শিখিলে আগামী ভিডিঅ'ৰে আমি এয়া আধাৰিত মজা উদাহৰণ দেখিবা